ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ କି ଅନୁପମ ସାର୍ କହିଲେ ଆମ ସିନେମା ତାଙ୍କୁ ଭଲ ଲାଗିଲା, ଆଉ ସିଏ ବାପାଙ୍କର କ୍ୟାରେକ୍ଟର ପ୍ଲେ କରିବାକୁ ଚାହୁଁଛନ୍ତି, ସିନେମାଟିକୁ ରିମେକ୍ କରୁଛନ୍ତି, ଏଇଟା ହିଁ ଗୋଟେ ଆଚିଭମେଣ୍ଟ। ଆଗକୁ କ'ଣ ହବ ମୁଁ ଜାଣିନି, ବଟ୍ ଦିସ୍ ଇଟ୍ ସେଲ୍ଫ ଇଜ୍ ଅ ବିଗ୍ ଆଚିଭମେଣ୍ଟ ଫର୍ ଅସ୍। ଆକ୍ଚୁଆଲି ଦେଖିବାକୁ ଚାହୁଁଛୁ କି ଯେଉଁଠି ବାହାରେ ଲୋକମାନେ ଆମକୁ ସେତିକି ସପୋର୍ଟ କରୁଛନ୍ତି, ଆମ ନିଜ ଘର ଲୋକ ଆମକୁ କେତେ ସପୋର୍ଟ କରୁଛନ୍ତି।